ତିନି ନୂଆ ମନ୍ତ୍ରୀ ମଧ୍ୟରେ ବିଭାଗ ବଣ୍ଟନ। ବିକ୍ରମ କେଶରୀ ଆରୁଖଙ୍କୁ ମିଳିଲା ଅର୍ଥ ବିଭାଗ, ସୁଧା ମାଣ୍ଡିଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସାରଦା ପ୍ରସାଦ ନାୟକଙ୍କୁ ମିଳିଲା ଶ୍ରମ ବିଭାଗ ଦାୟିତ୍ୱ। ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, ତିନି ନୂଆ ମନ୍ତ୍ରୀ ମଧ୍ୟରେ ବିଭାଗ ବଣ୍ଟନ। ବିକ୍ରମ କେଶରୀ ଆରୁଖଙ୍କୁ ମିଳିଲା ଅର୍ଥ ବିଭାଗ, ସୁଧା ମାଣ୍ଡିଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସାରଦା ପ୍ରସାଦ ନାୟକଙ୍କୁ ମିଳିଲା ଶ୍ରମ ବିଭାଗ ଦାୟିତ୍ୱ।